ଶୁଭ ସକାଳ ପିଲାମାନେ ଆଜି ଆମେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ବର୍ଷା କବିତା ବିଷୟରେ ପଢ଼ିବା ପ୍ରଥମେ କବି ପରିଚୟ ଏହି କବିତାର କବି ହେଉଛନ୍ତି ଜଗନ୍ନାଥ ଦାସ ଜଗନ୍ନାଥ ଦାସ ଚଉଦଶହ ନବେ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରି ପନ୍ଦରଶହ ସତଚାଳିଶ ମସିହାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଓଡ଼ିଆ ସାହିତ୍ୟର ପଞ୍ଚସଖା ଯୁଗର ଅନ୍ୟତମ ଯଶସ୍ୱୀ କବି ଭାବେ ଜଗନ୍ନାଥ ଦାସ ଘରେ ଘରେ ସୁପରିଚିତ ସେ ଭାଗବତକାର ଭାବେ ମଧ୍ୟ ସୁପ୍ରସିଦ୍ଧ ସେ ଅତିବଳି ଉପାଧିରେ ବିଭୂଷିତ ତାଙ୍କ ଜନ୍ମକାଳ ପଞ୍ଚଦଶ ଶତାବ୍ଦୀ ସେ ପୁରୀ ଜିଲ୍ଲାର କପିଳେଶ୍ୱରପୁରରେ ଜନ୍ମ ଗ୍ରହଣ କରିଥିଲେ ସେ ଓଡ଼ିଆ ସାହିତ୍ୟରେ ପ୍ରଥମେ ମାନକ ଭାଷାର ପ୍ରୟୋଗ କରି ଚିର ସ୍ମରଣୀୟ ହୋଇପାରିଛନ୍ତି ତାଙ୍କ ରଚନାବଳୀ ହେଉଛି ଓଡ଼ିଆ ଭାଗବତ ଅର୍ଥ କୋଇଲି ଉଦ୍ଧବ ଜଣାଣ କାଳିଆ ଦଳନ ଗୁପତ ଗୀତା ହରିଣୀ ସ୍ତୁତି ଭୁଲା ମନ ଭୁଲୁ କାହିଁକି ପାହାନ୍ତି ଅବକାଶ ଓ ହାତୀ ଝୁଲଇରେ ଆଦି କେତେକ କାବ୍ୟ ଭଜନ ଓ କ୍ଷୁଦ୍ର କବିତା ତା'ପରେ କବିତାର ଆଦର୍ଶ ହେଉଛି ବର୍ଷା ପୈ୍ୟଟି ଭାଗବତର ଦଶମ ସ୍କନ୍ଧର ଏକବିଂଶ ଅଧ୍ୟାୟରୁ ଆନିତ ଏଠାରେ ବର୍ଷା ଋତୁର ଆଗମନରେ ପୃଥିବୀର ସୌନ୍ଦର୍ଯ୍ୟ ଏବଂ ବର୍ଷା ଋତୁର ମହତ୍ଵ କଥା ସୁନ୍ଦର ଭାବେ ବର୍ଣ୍ଣନା କରାଯାଇଛି ତେବେ ପିଲାମାନେ କବି ପରିଚୟ ଏବଂ ରଚନାବଳୀ ଏବଂ କବିତାର ଆଦର୍ଶ ପରେ ଏବେ ଆମେ କବିତା ଆବୃତ୍ତି କରିବା ଏବଂ ତା'ର ସାର କଥା ବିଷୟରେ ଜାଣିବା ଠାରେ କବି ଜଗନ୍ନାଥ ଦାସ ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି ବର୍ଣ୍ଣନା କରିଛନ୍ତି ଏମନ୍ତେ ଗ୍ରୀଷ୍ମ କାଳ ଗଲା বরষা ঋতু প্রকাশিলা সকল ঋতুকর সার শস্য সম্পদ মঞ্চ পুর মেঘে মিলে শূন্য পথে বিজুলি শবদ সঙ্গতে মহিমণ্ডল দুঃখ চাহি জল ছাড়িলা তোষ হই ঘোর সব মেঘ মা গর্জিণ জল ঘোর সবদে মেঘ ଗର୍ଜୀଣ ବରସନ୍ତି ଜଳ ଗ୍ରୀଷ୍ମକାଳ ପରେ ବର୍ଷା ଋତୁ ଆସେ ଏହି ଋତୁ ସକଳ ଋତୁଙ୍କ ମଧ୍ୟରେ ଶ୍ରେଷ୍ଠ କାରଣ ଏହି ସମୟରେ ପୃଥିବୀ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ଥାଏ ଆକାଶମଣ୍ଡଳରେ ବିଜୁଳି ଓ ଘଡ଼ଘଡ଼ି ଶବ୍ଦ କରି ମେଘ ଗୁଡ଼ିକ ଏକତ୍ର ହୁଅନ୍ତି ପୃଥିବୀର ଦୁଃଖ ଦେଖି ସନ୍ତୋଷ ଚିତ୍ତରେ ଜଳଦାନ କରନ୍ତି ଭୀଷଣ ଶବ୍ଦମାନ କରି ମେଘମାନେ ଗର୍ଜନ୍ତି ଓ ଜଳ ବର୍ଷା କରନ୍ତି প্রাণী জীবন জল রাশি করুণা চিতরে বসি পৃথিবী রবি তেজগ্রাসে তাপিত লা অষ্টমাসে জল পাইলা তোষ চিতে তপস্বী জনকর মতে তপস্যা ফল যে পায়ে ভুঞ্জন্তী অতি সুখী হয়ে তপস্যা ফল যেহে ভুঞ্জন্তী অতিখী হয়ে তপস্যা ফল যেহে পাই ভুঞ্জতি অতি হই। প্রাণীর জীবন হেউচি জল জলবি কেহি বঞ্চি পারিবে নাই। তেম বর্ষা করুণ হৃদয়ের জলদান করে থাকে পৃথিবী পৃষ্ঠ আঠ মাছ ধর সূর্যকিরণের উত্প থাকে জল লাভ করে সমস্তে সন্তোষ হতে তপস্বী যেপর তপস্যা করে ফল লাভ করে সেইপরি ধরণীবাসী আঠ মাছ সূর্য কিরণের কষ্ট পাইলা পাইলাপরে জল পাই। ଖୁସି ହୁଅନ୍ତି ଖଦ୍ୟୁତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି ଅଳପ ନଦୀଏ ପୁରିଲେ ଲହରୀ ମୋତେ ଉଛୁଳିଲେ ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୁରୀ ତ ମହି ଦିଶି ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି ময়ূরে গিরি শিখে থাই নৃত্য করন্তি মেঘে চাহি অতিথি দেখি ভক্ত জনে যেসনে তো সহন্তি মনে বর্ষা দিন রাতি আসিবা মাত্রে জুলিয়া পোক মানে পৃথিবী কু বেড়ি যাতে মেঘর শব্দ শুনি বেঙ্গ মানে পাড়ি ঘেরি গর্জন করতে বর্ষা জলের নদী মানে পূর্ণ হুঁত বিভিন্ন রকমর ফসলের পৃথিবী চতুর্দিগ পুী উঠে ছতা ভলি ছতু সবু ফুটে ও পৃথিবী রাজা ভলি দিশে মেঘকু দেখি পর্বত শিখরের ময়ূর মানে নাচ করতে ভক্তজন মানে অতিথি দেখি খুশি হেলাপরি এমানে আনন্দিত হুঁতে বা্তবরে কবি বর্ণনা খুব হৃদয়স্পর্শী ধন্যবাদ পিলাম না